ବାବା ପ୍ରଣାମ। ପାଠ କେତେବେଳେ ଓ କେତେ ସମୟରେ ପଢ଼ିଲେ ମନେ ରହିବ? ଜୟ ସିଆରାମ। ଶୁଣ, ପାଠ ଗୋଟେ ଏମିତି ଜିନିଷ, ତମ ପାଠ ପିଲାମାନେ 5ରୁ 6 ଘଣ୍ଟା ଖଣ୍ଡେ ପାଠ ପଢ଼ିବା ନିହାତି ଦରକାର। ମନ ଲଗେଇ ଯଦି 5-6 ଘଣ୍ଟା ଯଦି ପାଠ ପଢ଼ିବ ଆଉ ସେଇଟା ପାହାନ୍ତିଆରୁ ଉଠି ଯଦି ପଢ଼ିବ, ସେଇଟା ନିହାତି ତମର ମନେ ରହିବ। ଦେଖ, ଯେଉଁ ସମୟରେ ଆମର ବିବେକ ଜାଗରଣ ଥାଉଛି, ସେ ସମୟରେ ତମେ ପଢ଼ିବନି। ତମେ ଉଠିବ 7ଟାକୁ ବୋଲେ ପାଠ ମନେ ରହିବ କି? ସମୟକୁ ଯିଏ ଅପେକ୍ଷା କରେ, ତାର ପାଠ ମନେ ରହେ। ସମୟଟାକୁ ସଦୁପଯୋଗ କରିବାକୁ ପଡ଼ିବ। ସମୟଟାକୁ ସଦୁପଯୋଗ କରିବାକୁ ପଡ଼ିବ, କାର୍ଯ୍ୟ ଲଗେଇବାକୁ ପଡ଼ିବ। ତମେ ଯେତେବେଳେ ମନ ଇଚ୍ଛା ପଢ଼ିବ, ହବ କି? ରାତି 12ଟା ଯାଏଁ ପଢ଼ିଲେ ମନେ ରହିବ ନାହିଁ। 9ଟା ନିଦ ହେଉଛି, ସେ ସମୟରେ ତମେ ନିଦ୍ରାଟା ଭାଙ୍ଗିଦେବ ବୋଲେ ପାହାନ୍ତିଆରେ ତମେ ନିଦ ଭାଙ୍ଗିବ। ସେ ସମୟରେ ଶୀତକୁ ହୁ ହୁ ହୋଇ ଶୋଇଲେ ହେବନି। ସେ ସମୟରେ ଉଠି ପଢ଼ିବ, ଘୋଡ଼ା ଘୋଡ଼ି ବସିବ, ପଢ଼ିବ ବୋଲେ ମନେ ରହିବ। ପାଠର ମହତ୍ଵ ହେଲା କ'ଣ? ମନ ଲଗେଇ ପଢ଼ିବ। ଆଉ ଉଠୁ ଉଠୁ ମୋବାଇଲଟାକୁ ଗୋଟେ ଦେଖିବ, ମୋବାଇଲଟା ଟାଇମ୍ କେତେବେଳେ କେତେ ଟାଇମ୍ ନଷ୍ଟ ହେଇଯାଇଥିବ, ତମେ ଜାଣିନଥିବ। ଘଣ୍ଟାଟେ ହେଇଯାଇଥିବ ମୋବାଇଲ ଦେଖିଦେଇ, ପାହାନ୍ତିଆରେ ଜଣା ପଡ଼ିବନି ତମ ଟାଇମ୍ ହେଲା। ଉଠୁ ଉଠୁ ମୋବାଇଲ ଲଗେଇବ, ମୋବାଇଲ ଶୁଣିବ, ଟିଭି ଦେଖିବ, ଏଟା ଦେଖିଲେ ହବ? ପାଠ ହବ କି? ସେ ସବୁ ବର୍ଜନ କରିବାକୁ ପଡ଼ିବ। ସେ ସବୁ ବର୍ଜନ କଲେ ଯାଇକିରି ପାଠ ହବ। ଆଉ ପାଠ ପଢ଼ିବା ପାଇଁ ପେଟ ବି ସଫା କରିବାକୁ ପଡ଼ିବ। ଉଷୁମ ପାଣି ପିଇକିରି, ବାଥରୁମ୍ ଯାଇକିରି ଆସିକିରି ପାଠ ପଢ଼ିଲେ ପେଟ ସଫା ହେଇଗଲେ ପେଟ ଗ୍ୟାସ୍ ହେବନି। ଯଦି ପେଟ ଗ୍ୟାସ୍ ହେଉଛି, ଆଉ ଥଣ୍ଡା ପାଣି 2 ଗ୍ଲାସ୍ ପିଇବ। ଏମିତି କଲେ ଯାଇକିରି ତମର ପାଠ ମନେ ରହିବ। ପେଟଟା ଶାନ୍ତି ହେବାର ଦରକାର। ପେଟ ଗ୍ୟାସ୍ ହେଲେ ମୁଣ୍ଡକୁ ଗ୍ୟାସ୍ଟା ଚଢ଼ିବ, ପାଠରେ ମନ ରହିବ ନାହିଁ। ମନକୁ ସ୍ଥିର କରିବାକୁ ହେଲେ ରାତିରେ ଶୋଇଲା ବେଳକୁ ସୀତାରାମ ସୀତାରାମ ରାମ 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 ଜପିକିରି ଶୋଇବ ବୋଲେ ତମେ ଶୋଇପଡ଼ିଲେ ମଧ୍ୟ ଅନ୍ତରାତ୍ମା ରାମ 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 ରାମ, ତମ ଭିତରେ ଆଉ ଗୋଟେ ସାନ ଦେହଟି ଅଛି, ସେ ଦେହଟା ରାମ ରାମ ଜପୁଥିବ। ବୁଝିପାରିଲେ? ଏଇ ପାଠର ମହତ୍ଵ ହେଉଛି ଏମିତି। ପାଠକୁ ପଢ଼ିଲେ ଯାଇକିରି ମନ ଲଗେଇକିରି ହବ। ପାଠ କେତେ ଭାରି ନୁହଁ, ପାଠ ହେଉଛି ଅତି ସହଜ। ପାଠକୁ ତମେ ସେଇ ଜାଗା ରଖିବାକୁ ବିବେକରେ ଲଗେଇବାକୁ ପଡ଼ିବ। ବିବେକ ହେଉଛି ସ୍ଥିର ମନ, ସ୍ଥିର ମାଇଣ୍ଡରେ। ତମେ ଏବେ କ'ଣ ଦରକାର? ତମର କିଏ ଅଛି? କିଏ ନାହିଁ। ତମେ ଏକା ଅଛ, ବାସ୍। ମୁଁ ଗୋଟେ ଆତ୍ମା, ପରମାତ୍ମା ସହିତ ମୋର କ'ଣ ଯେମିତି ସମ୍ପର୍କ ରହୁ। ଆତ୍ମା ପରମାତ୍ମା ବିଷୟରେ ଚିନ୍ତନ କରିବ, ଭଗବାନ ଉପରେ ଚିନ୍ତନ କରିବ ଆଉ ପାଠ ପଢ଼ିବ, ବାସ୍। ମା ସରସ୍ୱତୀଙ୍କ ମନ୍ତ୍ର ଜପ କରିବ। ମା ସରସ୍ୱତୀଙ୍କର ମନ୍ତ୍ର ଜପ କରିବ। ଓମ୍ ସରସ୍ୱତୀ ନମଃ, ଓମ୍ ସରସ୍ୱତୀ, ମା ବୀଣା ପାଣି, ବାଗଦେବୀ ବୀଣା ପାଣି, ଆଉ ମୋତେ କୃପା କରେ ମା ବୋଲି କହିଲେ ମା ତମକୁ ଆଶୀର୍ବାଦ ଦେବେ ପାହାନ୍ତିଆରେ। ବୁଝିଲେ? ଆଉ କ'ଣ ସଞ୍ଚୟ ରହିଲା? ଏଇଭଳିଆ କାର୍ଯ୍ୟ କଲେ ପାଠ ମନ ରହେ। ବୁଝିପାରିଲା? ଏଇଭଳିଆ ପାଠ ପଢ଼ିବା ଦରକାର ନିହାତି। ଜୟ ଜଗନ୍ନାଥ।